ଜୟ ଯୀଶୁ, ମୁଁ ସୁରେନ୍ଦ୍ର ମାଝି ଆପଣମାନଙ୍କ ସାମ୍ନାରେ ଆଜି ଆଣିଅଛି ଭାରତ ଟୁ ମାଇକ୍ରୋମ୍ୟାକ୍ସ କ୍ୟୁ 402 ମୋବାଇଲର ଚାର୍ଜିଂ କନେକ୍ଟର। ତା ସହିତ ଆମର ଯେଉଁ ସଫ୍ଟୱେୟାର ଟ୍ରାକ୍ ଯେଉଁ ରହୁଅଛି, ମୁଁ ତାହାକୁ ମୁଁ ନେଇକି ଆସିଅଛି। କାହିଁକି ନା ମୋ ସାମ୍ନାରେ ମୁଁ ଗୋଟେ ମୋବାଇଲ ଆସିଥିଲା, ଆଉ ସେ ମୋବାଇଲର କ'ଣ ହେଇଥିଲା ନା, ଯେତେବେଳେ ସେମାନେ ଚାର୍ଜ କରୁଥିଲେ ଚାର୍ଜିଂ ପିନ୍କୁ ପୁରା ଉପାଡ଼ି ଦେଇଛନ୍ତି, ଯାହାକି ଫଳରେ ସେ ଯେଉଁଥିରେ ସେ ଚାର୍ଜିଂ ପିନ୍ ଯେଉଁ ବୋର୍ଡ଼ରେ ଲାଗିବ ସେ ବୋର୍ଡ଼ ପୁରାପୁରି ଉପୁଡ଼ି ଯାଇଅଛି, ଆଉ ତାହାର କିଛି ଟ୍ରାକ୍ ମଧ୍ୟ ଗୋଟାଏ ହେଲେ ବି ନାହିଁ। ତ ଆମେ ତାହାର ମୁଁ ସଲ୍ୟୁସନ୍ ବାହାର କରିଅଛି, ଆଉ ସେ ମୋବାଇଲ କ'ଣ ପ୍ରୋବ୍ଲେମ୍ ହେଇଛି ନା ସେ ମେଲ୍ ଆଇଡ଼ି ପଡ଼ିଯାଇଛି, ତ ତାକୁ ଆମେ ସଫ୍ଟୱେୟାର ମାରିବା। ତ ସଫ୍ଟୱେୟାର ପଏଣ୍ଟ ଆମେ କେଉଁଠୁ ବାହାର କରିବା? ତ ଏଥିରେ ସଫ୍ଟୱେୟାର ପଏଣ୍ଟ ନିହାତି ଆମର ଚାରୋଟି ପଏଣ୍ଟ ଦରକାର ହେଉଛି, ଗୋଟେ ହେଉଛି ପ୍ଲସ୍, ଆଉ ଗୋଟେ ମାଇନସ୍, ଆଉ ଦୁଇଟା ନିହାତି ବୋର୍ଡ଼ ସହିତ କନେକ୍ସନ୍ ହେବା ଦରକାର, ନହେଲେ ସଫ୍ଟୱେୟାର ଆମେ ମାରିପାରିବୁନୁ। ତ ମୁଁ ଏଠାରେ ବାହାର କରିଅଛି, ଆଉ ସଲ୍ୟୁସନ୍ ମୁଁ କରିବି ଅଛି, ଆଉ ଯେଉଁଟା ସକ୍ସେସଫୁଲ୍ ହୋଇଅଛି ମୁଁ ସେଇ ବୋର୍ଡ଼ ମୁଁ ଆଣିଅଛି, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଦେଖାଇବି। ଆଉ ଦେଖନ୍ତୁ, ସର୍ବପ୍ରଥମେ ଆମର ଦେଖିବା, ଦେଖନ୍ତୁ ଗୋଟେ ହେଉଛି ଚାର୍ଜିଂ ପିନ୍ର ପ୍ରଥମ ଗୋଟେ ଲେଗ୍, ଦୁଇଟା, ତିନି, ଚାରି, ପାଞ୍ଚଟି ଲେଗ୍ ରହୁଛି। ଏ ସାଇଡ଼ଟା ହେଉଛି, ଲେଫ୍ଟ ସାଇଡ଼ ହେଉଛି ପ୍ଲସ୍ ପ୍ଲସ୍ ପଏଣ୍ଟ, ରାଇଟ୍ ସାଇଡ଼ ହେଉଛି ମାଇନସ୍ ପଏଣ୍ଟ। ଏଇଟା ଗ୍ରାଉଣ୍ଡିଂରେ ଲଗାଇବା, ପ୍ଲସ୍ ପଏଣ୍ଟ ଦେଖନ୍ତୁ ଏଠାରେ ଗୋଟେ ଅଛି, ଷ୍ଟିଲ୍ ଗୋଲ୍ଡେନ୍ କଲର୍ ଅଛି, ଏଠାରେ ଆମେ ଜମ୍ପର୍ ପକାଇବା, ଏଇଟା ହେଉଛି ଗ୍ରାଉଣ୍ଡିଂରେ ପକାଇବା। ଆଉ ଏଇ ପଏଣ୍ଟଟି ଆମେ କ'ଣ କରିବା, ଦୁଇ ପଏଣ୍ଟକୁ ଆର ପଟେ ବୋର୍ଡ଼ରେ ଗୋଟେ ଟ୍ରାକ୍ ଅଛି ଦେଖନ୍ତୁ, ଏ ଟ୍ରାକ୍ ମଧ୍ୟରେ ଲଗାଇବା, ଦୁଇ ନମ୍ବର ଲଗାଇବା ଆମେ। ଏଠାରେ ଆର ପଟେ ବୋର୍ଡ଼ରେ ଦୁଇଟା ଏଠାରେ ଟ୍ରାକ୍ ଅଛି, ସେଇ ଟ୍ରାକ୍ରେ ଆମେ ଲଗାଇବା। ତିନି ନମ୍ବରକୁ ଆମେ କେଉଁଠି ଲଗାଇବା, ତିନି ନମ୍ବର ନେଇକି ଏକ ନମ୍ବରରେ ଆମେ ଲଗାଇବା। ଆଉ ଯେଉଁ ଚାରି ନମ୍ବର ରହିଲା, ଚାରି ନମ୍ବରଟି ଆମେ ତାର କନେକ୍ସନ୍ କିଛି ପାଇନୁ, ସେଇଟାକୁ ଆଇସି ଭିତରକୁ ମଧ୍ୟ ଯାଇଥିବ, କିନ୍ତୁ ତାହାର ସଲ୍ୟୁସନ୍ କିଛି ପାଇନୁ, କିନ୍ତୁ ସେଇଟା ଆମର ଦରକାର ବି ନାହିଁ। ଆମର କନେକ୍ସନ୍ ହେଉଛି 1, 2, 3, ଗ୍ରାଉଣ୍ଡିଂ 4, ଚାରିଟି ପଏଣ୍ଟରେ ଆମର ସଫ୍ଟୱେୟାର ହେଇଯାଉଛି। ସଫ୍ଟୱେୟାର ପଏଣ୍ଟ ହେଉଛି 2 ନମ୍ବର, 3 ନମ୍ବର, ଆଉ ଚାର୍ଜିଂ ପଏଣ୍ଟ ହେଉଛି 1 ନମ୍ବର, 5 ନମ୍ବର। ତ ଏତିକି ଆପଣ କରିପାରିବେ, ଆଉ ମୁଁ କରିକି ମଧ୍ୟ ଦେଖିଅଛି, ମୋର ସକ୍ସେସଫୁଲ୍ ହୋଇଅଛି। ଭାଇମାନେ ଆପଣମାନେ ବି ବୁଝିଯାଇଥିବେ, ମୁଁ ଏତିକି କହି ଶେଷ କରୁଅଛି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଯଦି ମୋର ଭିଡ଼ିଓ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍, ଆଉ କମେଣ୍ଟ, ଆଉ ବେଲ୍ ଆଇକନ୍ ମଧ୍ୟ ଦବିବାକୁ ପଡ଼ିବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆଉ ମୁଁ ସେତିକି କହି ଶେଷ କରୁଅଛି, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ, ଏହିଭଳି ଆମ ନୂଆ ନୂଆ ଭିଡ଼ିଓ ଆଣି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଏତିକି କହି ମୁଁ ଶେଷ କରୁଅଛି।